ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆସିଗଲି ସୌମ୍ୟ ଆପଣ ଧୀରେ ଏକ କହ। ନୂଆ ବ୍ଲଗକୁ ନେଇ। ଆଜି ଆମେ ବିଲାହାଟ ମାର୍କେଟ ଗଲାବେଳେ ଏକ ସୁନ୍ଦର ପରିବେଶ ଦେଖି ଆମର ବି ଟିକେ ମନ ମୋହିତ ହେଲା। ଆମେ ଆସିକିରି ଗୋଟେ ସୂର୍ଯ୍ୟମୁଖୀ କିଆରରେ ପହଞ୍ଚିଛୁ ଆଉ ସେ ସୂର୍ଯ୍ୟମୁଖୀ ଫୁଲ ଦେଖିକିରି ବି ଆମ ମନ ବହୁତ ଖୁସି ହେଉଛି। ଆମେ ବି ଏମିତି ଫୁଲ ମୁଁ କେବେ ବି ଆଗରୁ ଦେଖିନଥିଲି କୋଉଠି, ଆଜି ପ୍ରଥମ ଥର ଏ ଫୁଲ ଦେଖୁଛି। ଆଉ ଏବେ ବି ଆମର ଭାଇ ଅଛନ୍ତି, ଯେ ସୂର୍ଯ୍ୟମୁଖୀ କିଆରୀର ପ୍ରତିଷ୍ଠିତା ଭାଇ ଅଛନ୍ତି, ତାଙ୍କ ପାଖକୁ ଟିକେ ଯାଇ ତାଙ୍କ ପ୍ରତିକ୍ରିୟା ନେଇଯିବା। ଜୟ ଶ୍ରୀରାମ ଭାଇ। ଜୟ ଶ୍ରୀରାମ। ଆଉ ଏ କିଆରୀ ଆପଣଙ୍କର? ହଁ। ଆଉ ଏ କିଆ କେବେଠୁ ଏ ଗଛ ଲାଗିଲାଣି? ଗଛ 2 ମାସ ହବ ଲାଗିଗଲାଣି। ଏବେ ବି ଭାଇ କହୁଛନ୍ତି ଯୋଉ 2 ମାସ ହେଲା ଗଛ ଲାଗିଗଲାଣି। ଆଉ ଭାଇ, ଇଏ କେତେ ବର୍ଷ ହେଲା ଚାଷ ହେବା? ଚାଷ ତ ଏ ବର୍ଷ ପ୍ରଥମ ହେଇଛି ଏ ସୂର୍ଯ୍ୟମୁଖୀ। ଓହୋ, ଆଗରୁ କଣ ସବୁ ଏଠି ଚାଷ ହୁଏ? ଆଗରୁ ଧାନ ହୁଏ, ମୁଗ ହୁଏ, ଯିଏ ଯାହା କରିପାରିଲା ଆଉ। ହଁ, ଭାଇ ବି କହିବା କଥା ଆଗରୁ ଏଠି ଧାନ ହରିଆ ସବୁ ହଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ଏ ଜାଗାରେ ସୂର୍ଯ୍ୟମୁଖୀ ଚାଷ ବି ହେଇଛି। ଆମେ ବି ଆଗରୁ କେବେ ଦେଖିନଥିଲୁ ଏଠି ସୂର୍ଯ୍ୟମୁଖୀ ହବା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଠି ଦେଖିଲୁ ସୂର୍ଯ୍ୟମୁଖୀ ହବା। ଆଉ ଭାଇ, ଏଠି କେତେ କଣ ଖର୍ଚ୍ଚ ହେଇଗଲାଣି ଆଭରେଜ? ଖର୍ଚ୍ଚ ତ ଆଭରେଜ ଗୁଣ୍ଠ ପିଛା 500-600 ପାଖାପାଖି ଖର୍ଚ୍ଚ ହେଇଯାଉଛି। ଆଉ ଭାଇ ବି କହିବା କଥା ଏଠି ଗୁଣ୍ଠ ପିଛା କେତେ କହିଲେ ଭାଇ? 500-600 ପାଖାପାଖି। 500-600 ଭଳିଆ ଖର୍ଚ୍ଚ ହେଇଗଲାଣି। ଆଉ ଯେତେ ଦେଖୁଛନ୍ତି ଏ କିଆରି ଅଧ କିଲୋମିଟର ଭଳିଆ ଫୁଲ ସବୁ ଚାଷ ହେଇଛି। ଏବେ ବି ଫୁଲ ଅଳ୍ପ ଅଳ୍ପ ଫୁଟିଛି, ଦେଖିପାରୁଥିବେ ସବୁ। ହୁଁ, ହୁଁ, ଆଉ ଆଗକୁ ବି ବହୁତ ଭାଇଙ୍କର ଆଶା ଅଛି, ବହୁତ ଭଲ ଭଲ ଫୁଲ ଆହୁରି ଏଠି ହବ ଚାଷ, ଆହୁରି ବଡ হবে ଫୁଲ, ଫୁଲ ଆହୁରି ଭାଇ ବଡ ଫୁଲ ହବ। ହଁ, ଫୁଲ ଆହୁରି ବଡ଼ ହବ ନା ଆଉ। ଫୁଲ ଏଡ଼େ ଏଡ଼େ ସାଇଜ ଫୁଲ ହବ ଆଉ। ଶୋଇ ପଡିଛି। ପୋକ ଲାଗିଯାଇଛି। ଭାଇ ବି କହିବା କଥା ଏ ଗଛରେ ପୋକ ଲାଗି ଏମିତି ବି କେତେବେଳେ ଲାଭ ହୁଏ, କେତେବେଳେ ଲସ୍ ହୁଏ। ଦେଖିପାରୁଥିବେ ଗଛ ଯେମିତି ପୋକରେ ଏ ପୋକ ଖାଇକି ଯେମିତି ଗଳି ପଡିଛି। ଏମିତି ପ୍ରାୟ ଜାଗାରେ ଆମେ ଦେଖୁଛୁ ପୋକ, ପୋକରେ ପ୍ରାୟ ଜାଗାରେ ସେଠି ବି ପ୍ରାୟ ଅଛି ସେମିତି। ଭାଇ, ଇଏ କେତେ ଦିନ ପରେ ହେଇଯିବ ଫୁଲ? ଏଟା ଆହୁରି ଗୋଟେ ମାସ ଯିବ। ଭାଇ କହିବା କଥା ଆହୁରି ଗୋଟେ ମାସ, ଫୁଲ ହେଲା ବେଳକୁ ଆହୁରି ଗୋଟେ ମାସ ଲାଗିବ। ଇଏ ଟୋଟାଲ ମାନେ କଣ ଚାରା ଲାଗେ ନା ଫୁଲ ଲାଗେ ନା କେମିତି ଲାଗେ? ମଞ୍ଜି, ମଞ୍ଜି ବୁଣା ହବ। ହଳ ହେଇକିରି ମଞ୍ଜି ବୁଣା ହୁଏ। ମଞ୍ଜି ବୁଣା ହବ। ଯେମିତି ଆମର ବିରି ହେରିଆ ବୁଣା ହେଇଥାଏ, ସେମିତି ବି ସୂର୍ଯ୍ୟମୁଖୀ ଫୁଲ ସେମିତି ମଞ୍ଜି ଆସିକିରି ସେମିତି ହଳ ହେଇକିରି ବୁଣା ହେଇଥାଏ। ଭାଇଙ୍କର ଆଜିକି 4 ମାସ ହେଲାଣି କଷ୍ଟରେ ଭଗବାନ ଆମେ ପ୍ରାର୍ଥନା କରୁଛୁ ଆଉ ମା ଦିଗଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ସୂର୍ଯ୍ୟମୁଖୀ ଫୁଲ ଆହୁରି ଭଲ ହଉ, ଭାଇଙ୍କର ସଫଳ ହଉ ଏ ଚାଷରେ। ଆଚ୍ଛା। ଭାଇ, ହଁ। ଆମେ ଏବେ ଆସୁଛୁ, ଧନ୍ୟବାଦ ଆପଣଙ୍କ ସାଙ୍ଗେ ମିଶିକିରି। ଧନ୍ୟବାଦ, ଧନ୍ୟବାଦ।